ବାପାଙ୍କ ହତ୍ୟାକାରୀଙ୍କୁ ଶାସ୍ତି ପାଇଁ 20 ବର୍ଷ ହେଲା କଲେଣି ସଂଘର୍ଷ। ନ୍ୟାୟ ପାଇଁ କଳାହାଣ୍ଡି ଭବାନୀପାଟଣା ଅଞ୍ଚଳର ଓଡ଼ିଆ ଝିଅ ରୁକ୍ସାନା ବାନୋ ଏବେ ଦିଲ୍ଲୀରେ। ଜମିବାଡ଼ି କଳହ ନେଇ ତାଙ୍କ ବାପାଙ୍କୁ ବଡ଼ବାପାମାନେ 1999 ବିଷ ଦେଇ ହତ୍ୟା କରିଥିବା ରୁକ୍ସାନା ଅଭିଯୋଗ କରିଛନ୍ତି। ତାଙ୍କ ବାପାଙ୍କ ହତ୍ୟାକାରୀ ଏଯାଏଁ ଧରା ହୋଇନାହାନ୍ତି କି ସେମାନଙ୍କୁ ଶାସ୍ତି ମିଳିନାହିଁ। ଥାନାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଏବେ ଦିଲ୍ଲୀରେ ପହଞ୍ଚିଛନ୍ତି ରୁକ୍ସାନା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। କଳିଙ୍ଗ ଟିଭିରେ ଅଛନ୍ତି ଭବାନୀପାଟଣା ଓଡ଼ିଶାର ରୁକ୍ସାନା ବାନୋ, ଯିଏକି ନିଜ ବାପାଙ୍କର ଯେଉଁଭଳି ଭାବରେ ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା ତାର ନ୍ୟାୟ ପାଇଁ ସିଏ ଆସି ଦିଲ୍ଲୀର ଯନ୍ତରମନ୍ତରରେ 62 ଦିନ ଧରି ସଂଗ୍ରାମ କରିଥିଲେ, ଅନଶନରେ ବସିଥିଲେ, ଧର୍ମଘଟ କରିଥିଲେ ଏବଂ ବର୍ତ୍ତମାନ ବି ସିଏ ନ୍ୟାୟ ପାଇଁ ତାଙ୍କର ସଂଗ୍ରାମ ଜାରି ଅଛି। ଆସନ୍ତୁ କଥା ହେବା ରୁକ୍ସାନା ବାନୋ କଳାହାଣ୍ଡି ଭବାନୀପାଟଣାର। ରୁକ୍ସାନା, ବାପାଙ୍କର ଯେଉଁ ହୋଇଥିଲା ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ, ସେ ବିଷୟରେ କିଛି। ମୋର ବାପାକୁ ଜମିବାଡ଼ି ପାଇଁ ମୋର ବଡ଼ବାପାମାନେ ହିଁ ହତ୍ୟା କରିଦେଇଥିଲେ 1999ରେ, କିନ୍ତୁ ମୋର ବଡ଼ବାପାମାନଙ୍କେ ଏବେ ପର୍ଯ୍ୟନ୍ତ ବି ପୋଲିସମାନେ କିଛି ବି ଇନକ୍ୱାରି କରିନାହାନ୍ତି କି ଗୋଟେ ଥର ବି ଆରେଷ୍ଟ କରିନାହାନ୍ତି। ମୁଁ ଓଡ଼ିଶାରେ ବି 1.5 ବର୍ଷ ଧାରଣା ଦେଲି ମୋ ପରିବାର ସହିତ, କିନ୍ତୁ ସେଠାରେ ବି କିଛି ହେଲ୍ପ ହେଲାନି। ପ୍ରଧାନମନ୍ତ୍ରୀ କହିଛନ୍ତି କି ମାଆଙ୍କୁ ସମ୍ମାନ ବୋଲିକି, ଝିଅକୁ ସମ୍ମାନ ବୋଲିକି, ଆଜି କ'ଣ ଆମକୁ ଏମିତି ସମ୍ମାନ ଦିଆଯାଉଛି? ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିବାକୁ ଚାହୁଁଛି କି ଇଏ ଆପଣ ଏଠି ଆସି ଯନ୍ତର ମନ୍ତରରେ କେତେ ଦିନ ଧାରଣା ଦେଲେ ଆଉ କ'ଣ ରହିଲା କେନ୍ଦ୍ର ସରକାରଙ୍କ ତରଫରୁ? ମୁଁ ଏଇ ଜାଗାରେ ଯନ୍ତର ମନ୍ତରରେ 62 ଦିନ ପୁରା ଧାରଣା ଦେଲି। ତାପରେ ପ୍ରଧାନମନ୍ତ୍ରୀ ହୋମ୍ ମିନିଷ୍ଟର ତରଫରୁ ଆସିଥିଲା CBI ଯାଞ୍ଚ, କିନ୍ତୁ ସେଇଟାକୁ ବି ଦବାଇ ଦେଲେ। ଓଡ଼ିଶାରେ SP ନେଇକି ଭବାନୀପାଟଣାର ଗଙ୍ଗାଧର ତାଙ୍କର ନାଁ, ସେମାନେ କେସ୍କୁ ହିଁ ଯେନ୍ଟାକି 20 ବର୍ଷ ପରେ ରିଓପନ୍ କରିକରି 302, 506, 34 ଧାରା ଲଗାଇ କରିବି କିଛି ଇନକ୍ୱାରି କଲେ ନାହିଁ, ସେଥିପାଇଁ ଆମକେ ଦିଲ୍ଲୀ ଆସିବାରେ ବାଧ୍ୟ କରିଦେଲେ। ସେଥିପାଇଁ ଆମେ ଧାରଣାରେ ବସି ବସି ପ୍ରଧାନମନ୍ତ୍ରୀ ହୋମ୍ ମିନିଷ୍ଟର ତରଫରୁ CBI ଯାଞ୍ଚର ଲେଟର ଯାଇଥିଲା, କିନ୍ତୁ ସେଟାକୁ ବି କେସ୍କୁ କ୍ଲୋଜ୍ CBIକୁ ପଠାଇ ଦେଲେ ଆଉ କହିଲେ କି କେସ୍ କ୍ଲୋଜ୍ ହୋଇଯାଇଛି। ଆପଣଙ୍କର ସନ୍ଦେହ କାହା କାହା ପ୍ରତି? ଆପଣଙ୍କ ଯେମିତି କହୁଛନ୍ତି ପରିବାରରେ ସନ୍ଦେହ ଆପଣଙ୍କର କାହା କାହାକୁ? ମୋର ବଡ଼ବାପା, ତିନି ବଡ଼ବାପା, ମହମ୍ମଦ କାଦର, ମହମ୍ମଦ ବବ୍ଲୁ, ମହମ୍ମଦ ରଜାକ, ତିନି ଭାଇ ମିଶିକି ମୋର ବାପାକୁ ହତ୍ୟା କରିଥିଲେ 1999ରେ ସାର୍, ଆର୍ ତାଙ୍କ ପୁରା ପରିବାର ମିଶିକି ମୋର ବାପାକୁ ମାରିଥିଲେ ଷଡ଼ଯନ୍ତ୍ର କରିକି। ଆପଣ କେତେ ଦୂର ଆଶାବାଦୀ ରୁକ୍ସାନା ଯେ ଆପଣଙ୍କୁ ନ୍ୟାୟ ମିଳିବ? ମୋତେ ପୁରା ଆଶା ଅଛେ, ମୁଁ ଯେବେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିବ ଏଇ ଦିଲ୍ଲୀରେ ମୁଁ ରାସ୍ତା ରାସ୍ତାରେ ମୁଁ ବୁଲିବି। କାରଣ ଆଜି ଝିଅ ପାଇଁ ବହୁତ ଦୁଃଖର କଥା କି ମୋର ବାପା ପାଇଁ ମୁଁ ଆଜି ଓଡ଼ିଶା ଛାଡ଼ିକି ମୁଁ ଆଜି ଦିଲ୍ଲୀରେ ଆସିବାକୁ ପଡ଼ିଲା। ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ରାସ୍ତା ରାସ୍ତାରେ ବୁଲୁଛି, ଲେକିନ୍ ଆଜି ପ୍ରଧାନମନ୍ତ୍ରୀ ବି କହୁଛନ୍ ବେଟି ପଢ଼ାଓ ବେଟି ବଚାଓ, ଲେକିନ୍ ଆଜି ଗୋଟେ ଝିଅ ହିଁ କରି ମୋତେ ରାସ୍ତାରେ ବୁଲିବାକୁ ପଡ଼ୁଛି, ଲେକିନ୍ କିଛି ବି ହେଲ୍ପ ମିଳୁନି ମୋତେ।